ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କ ପାଇଁ ଲଢ଼େଇ ତଥା ଆଦିବାସୀମାନଙ୍କ ପାଇଁ ଲଢ଼ୁଥିବା ସିପିଆଇ ଏମ୍ ଏଲ୍ ଲିବରେସନ୍ର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଯିଏକି ଦୀର୍ଘ ଦିନ ଧରି ଚାଷୀମାନଙ୍କ ପାଇଁ ଲଢ଼େଇ କରି ଆସୁଥିଲେ, ଏଇ କିଛି ଦିନ ତଳେ ବା ଏ ଲଘୁଚାପ ପୂର୍ବରୁ ଚାଷୀଙ୍କର ମରୁଡ଼ି ସମସ୍ୟାକୁ ନେଇ ମରୁଡ଼ି ଘୋଷଣା କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଦାବି ମଧ୍ୟ କରିଥିଲେ। ବର୍ତ୍ତମାନ ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦହଲାଇ ଦେଇଥିବା ବେଳେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା ଯେ ଚାଷୀଙ୍କୁ ନେଇ ଏବଂ ଚାଷ ଜମିକୁ ନେଇ ବର୍ତ୍ତମାନ ତାଙ୍କର କିଭଳି ଭାବରେ କ୍ଷେତ୍ର ପ୍ରସ୍ତୁତି ରହିଛି ପଚାରି ବୁଝିବା। ଶ୍ରୀଯୁକ୍ତ ଗମାଙ୍ଗ ବାବୁ, ସ୍ୱାଗତ କରୁଛି ସମୟ ଲାଇଭକୁ। ବର୍ତ୍ତମାନର ସାଇକ୍ଲୋନ୍ ସ୍ଥିତିକୁ ନେଇ ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି? ବର୍ତ୍ତମାନ ଚାଷୀଙ୍କର କେତେ କ୍ଷୟକ୍ଷତି ଆକଳନ କରୁଛନ୍ତି? ମୋ କହିବା କଥାଟା ହେଉଛି, ଦୁଇ ଦିନ ଲଗାତାର ଭାବରେ ଦିନ ରାତି ବର୍ଷା ହେଉଛି ଆଜ୍ଞା, ଏବଂ ଯଦି ଦେଖିବ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ତା ସାଙ୍ଗେ ସାଙ୍ଗେ ଯୋଡ଼େଇକି ରହିଛି କପା, କପା ଗଛରେ କପା ଲାଗି ରହିଛି, ଲୋକ ତୋଳି ପାରୁନାହାନ୍ତି। ଯେଉଁ ଅଦିନିଆ ବର୍ଷା ଫଳରେ ଆଉ ଯଦି ଗୋଟେ ଦିନ ଯଦି ଖରା ବାଜିବ ନାହିଁ ତାହେଲେ ସମ୍ପୂର୍ଣ୍ଣ ଭାବରେ ହେଉଛି କପା ନଷ୍ଟ ହୋଇଯିବ, ଏବଂ ଲୋକ ନିଶ୍ଚିତ ଭାବରେ ହେଉଛି ଆତ୍ମହତ୍ୟା କରିବା ପରେ ହେଉଛି ତାଙ୍କ ରାସ୍ତା ଦେଖାଯିବ, ଏବଂ ଧାନ ସମ୍ପୂର୍ଣ୍ଣ ଭାବରେ ହେଉଛି ବର୍ଷା ଫଳରେ ହେଉଛି ନଷ୍ଟ ହୋଇଯାଇଛି। ଧାନ କାଟିଛନ୍ତି, ଧାନ ମଳିଛନ୍ତି ଏବଂ ଜରି ମିଳୁନି, ଏଇଭଳିଆ ସଙ୍କଟରେ ବର୍ତ୍ତମାନ ହେଉଛି କପା ଏବଂ ଧାନର ଚାଷୀମାନଙ୍କର ସଙ୍କଟ ଦେଖାଦେଇଛି। ଆମେ ଚାଷୀମାନଙ୍କର ସମ୍ପର୍କରେ ଏକଥା କହିଲା ବେଳକୁ ଅନ୍ୟପଟେ ହେଉଛି ମରୁଡ଼ି ଦେଖାଦେଇଥିଲା, ବର୍ତ୍ତମାନ ମରୁଡ଼ି ସମ୍ପର୍କ ରହୁଛି ମଧ୍ୟ ଆମେ ସରକାରଙ୍କୁ ଅବଗତ କରାଇଛୁ। କପା ବର୍ତ୍ତମାନ ହେଉଛି ଯେଉଁ ରେଟ୍ଟା ବର୍ତ୍ତମାନ ହେଉଛି 5,500 ହେଉଛି, ଆମେ ଗତ ବର୍ଷ ହେଉଛି ଚାଷୀମାନେ ହେଉଛି 9,500 ଲେଖା ପାଇଥିଲେ, କିନ୍ତୁ ତା ପ୍ରତି ହେଉଛି ସରକାର ହେଉଛି ଦୃଷ୍ଟି ଦେଉନାହାନ୍ତି, ଏବଂ ଚାଷୀଙ୍କର ସୁବିଧା ପରେ ଯଦି ତାଙ୍କ ସରକାର ଯଦି ଚାଷୀମାନଙ୍କର ସୁବିଧା ପରେ ହେଉଛି ଯଦି କୌଣସି ପଦକ୍ଷେପ ଯଦି ନ ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ହେଉଛି ଚାଷୀ ଅସୁବିଧା ପଡ଼ିବେ। କପା ଚାଷୀ, ଧାନ ଚାଷୀ ଏବଂ ଫଳ ଚାଷୀ, ପନିପରିବା କରିବା ଚାଷୀ, ଟମାଟୋ ଚାଷୀ, ସବୁ ପ୍ରକାର ଚାଷୀମାନେ ଅସୁବିଧା ହେବେ। ତେଣୁ ଏ ଯେଉଁ ବର୍ଷା ଯେଉଁ ପ୍ରବଳ ଭାବରେ ଯେଉଁ ହେଉଛି ସେଇଟା ମାନେ ସଙ୍କଟପୂର୍ଣ୍ଣ ଭାବରେ ଦେଖାଦେଇଛି ଚାଷୀମାନଙ୍କ ସହ ପକ୍ଷରେ। ଶ୍ରୀଯୁକ୍ତ ଗମାଙ୍ଗ, ଏଠି ଆଉ ଗୋଟେ କଥା ଆପଣଙ୍କୁ ପଚାରି ରଖିବୁ କି ଯେତେବେଳେ ଆପଣ ମରୁଡ଼ି ପାଇଁ ଲାଗିଥିଲେ, ବର୍ତ୍ତମାନ ଲଘୁଚାପ ବର୍ଷା ବି ପ୍ରଭାବିତ କରିଛି ଚାଷୀଙ୍କୁ, ୟାରି ଭିତରେ ପ୍ରଶାସନିକ ସ୍ତରରେ କିଛି ଆକଳନ କରିବା ଦେଖାଯାଉଛି କି କୌଣସି ଜନପ୍ରତିନିଧି କ୍ଷେତ୍ରକୁ ପହଞ୍ଚିବା ଆପଣ ଦେଖିଛନ୍ତି? ଆମେ ଯେତେବେଳେ ହେଉଛି ଦାବି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ ଚାଷୀମାନଙ୍କର ସମ୍ପର୍କଠୁ ମରୁଡ଼ି ହୋଇଯାଇଛି, ଖାଲି ରାମନାଗୁଡ଼ା ନାହିଁ, ଗୁଡ଼ାରି ମରୁଡ଼ି ହୋଇଛି, ବିଭିନ୍ନ ବ୍ଲକ ରହୁଛି ମରୁଡ଼ି ହୋଇଛି, କିନ୍ତୁ ଆମ ଦାବି କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ହେଉଛି ଆଜି ପର୍ଯ୍ୟନ୍ତ ସରକାର ଆକଳନ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି ଏବଂ ଦୃଷ୍ଟି ଦେଉନାହାନ୍ତି। ଆମେ ସରକାରଙ୍କୁ ଆମେ କହିଦେଇଛୁ ଆମେ ଯେ 15 ଦିନ ଭିତରେ ଯଦି ମାନେ ମରୁଡ଼ି ଅଞ୍ଚଳ ଗସ୍ତ କରି ମରୁଡ଼ି ଘୋଷଣା ଯଦି ନ କରିବେ ତାହେଲେ 15 ଦିନ ପରେ ହେଉଛି ଆମେ ରାମନାଗୁଡ଼ା ବ୍ଲକ ବିଭିନ୍ନ ବ୍ଲକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବୁ, ଏଇଟା ଆମ ସରକାରଙ୍କୁ ସୂଚାଇ ଦେଇଛୁ ଆମେ। ତେଣୁ ସରକାରଙ୍କ ତରଫରୁ କୌଣସି ଦୃଷ୍ଟି ଦେଉନାହାନ୍ତି, ଜଳସେଚନର ସୁବିଧା ନାହିଁ, ମାନେ ଦୀର୍ଘ 50 ବର୍ଷ ହେଲା ହେଉଛି ଆମର ଲାହାରୀ ଗାଡ଼ା ନାଳ ଯେଉଁଟାକି ଆନ୍ଧ୍ରପ୍ରଦେଶ ବର୍ଡ଼ର ଅଛି, ଯେଉଁଟା କାଟିକି ଅଞ୍ଚଳରେ ଯଦି ସେଇଟା ଯଦି ଜଳ ପ୍ରକଳ୍ପ ଯଦି ହେବ, ଗୋଟେ ଡ୍ୟାମ୍ ନିର୍ମାଣ କରାଯିବ, ତାହେଲେ ଆନ୍ଧ୍ର ଓଡ଼ିଶାର ଚାଷୀମାନେ ମାନେ ସମ୍ପୂର୍ଣ୍ଣ ଭାବରେ ହେଉଛି ପାଚିବ, ଧାନ ପାଚିବ, ଆନନ୍ଦରେ ହେଉଛି ଲୋକ ଚାଷୀମାନେ ହେଉଛି ଫସଲ ଧାନ ପନିପରିବା ସବୁ ପ୍ରକାର ଲଗେଇବେ, କିନ୍ତୁ ଜଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି। ଜଳସେଚନ କଥା କହିବା ହେଉ କିମ୍ବା ମରୁଡ଼ି ଘୋଷଣା କରିବା ପାଇଁ ଯେଭଳି ଭାବରେ ଆପ୍ରାଣ ଉଦ୍ୟମ ଲଗାଇ ଦେଇଛନ୍ତି ଚାଷୀମାନଙ୍କ ପାଇଁ ଏବଂ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି, ୟାର ଭିତରେ ଦୈବୀ ଦୁର୍ବିପାକ ଯାହାକି ବର୍ତ୍ତମାନ ସାଇକ୍ଲୋନ୍ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ୟାର ଭିତରେ ଆଉ ଏକ କଥା ଚାଷୀଙ୍କୁ ବାରମ୍ବାର ବ୍ୟାକୁଳିତ କରୁଛି ଯେ ପ୍ରତି ନିର୍ବାଚନ ପୂର୍ବରୁ ଏମିତି କିଛି ନିସ୍ତାହାର ଥାଏ, ବର୍ତ୍ତମାନ ନିର୍ବାଚନୀ ଇସ୍ତାହାର ମଧ୍ୟ କହିବା କି ସାଇକ୍ଲୋନ୍ରେ ସରକାରଙ୍କର ଅନୁକମ୍ପା କ'ଣ ରହିବ? ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ତାଙ୍କର
ନିଜ ଚାଷ ଜମିରେ ସେ କ'ଣ ଚାଷ କରିଥିଲେ ଏବଂ କ'ଣ କ୍ଷୟକ୍ଷତି ହୋଇଛି।